ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ଗୋଟେ ବ୍ରତ ଥିଲା, ଯୋଉଟା କି ନାଗଲ ଚତୁର୍ଥୀ ଓଷା। ମୁଁ ଆଉ ମୋ ସଖୀ ଦୁଇ ଜଣ ଯାକ ମିଶିକି ଆଜି ଆମେ ଯାଇଥିଲୁ ବିଲକୁ ସବୁ ଜିନିଷ କଲେକ୍ଟ କରିବା ପାଇଁ। ତୁମେ ମାନେ ମୋ ସହିତ ଆଗକୁ ଭିଡିଓରେ ଚାଲ, ଦେଖିପାରିବ ଓଷାର ପୂଜା ବିଧି କେମିତି କଣ ଆମେ ସବୁ ପାଳନ କରୁଛୁ, କଣ କଣ ସବୁ ଆଣୁଛୁ। ପ୍ରଥମେ ଆମେ ଗଲୁ ଗୋଟାଏ ଧାନ ଗଛକୁ ଉପାଡ଼ିକି ନେଇକି ଆସିଲୁ। ତାପରେ ଭାବିଥିଲୁ ଆଖୁ ଗଛ ପାଇଁ ଯିବା ପାଇଁ। ଯେହେତୁ ଗହିରରେ କୁଆଡେ ବାଟ ଦିଶୁନଥିଲା, ସବୁଆଡେ ଏପଟ ସେପଟ ବୁଲୁଥିଲୁ। ହଠାତ୍ ଆମକୁ ଜଣେ ଆସିବାର ଦେଖାଗଲା। ଆମେ ତାଙ୍କୁ ଜୋର ପାଟି କରି କହିଲୁ, "ହୋ ଚଷା ପୁଅ, ଆମ ପାଇଁ ଗୋଟେ ଆଖୁ ଗଛ ଆଣିଦିଅ, ଆଜି ଆମେ ଓଷା କରିବୁ।" ସିଏ ଆମ କଥା ଶୁଣି ଆମ ପାଇଁ ଗୋଟେ ଆଖୁ ଗଛ ନେଇକି ଆସିଲେ। ତାପରେ ଆମେ ପୁଣି ଫେରିକି ଆସିଲୁ ମାଟି ନବା ପାଇଁକା। ଚସଲାରେ ଚସଲା ହବର ମାଟି ଭରି କରି ତାପରେ ଆମେ ଚସଲାରେ ମାଟି ଧରିଲୁ। ଚସଲାରେ ଚସଲେ ମାଟି ଭରି କଲୁ, କାହିଁକି ନା ଗୋଟେ ପୋଖରୀ ହବ। ଚସଲାରେ ସିନା ଲୋଭ କରିକି ମାଟି ଧରି ଦେଇଛୁ, ହେଲେ କୁନ୍ଥେଇ ପିନ୍ଧେଇ ତାକୁ ଟେକି ଟେକି ଧରିକି ଆସିଲୁ ଘର ପର୍ଯ୍ୟନ୍ତ, କାହିଁକି ନା ଟେକି ପାରୁନଥାଉ ଓଦା ମାଟି ଗୁଡାକ। ପୁଣି ମାଟି ଥୋଇ ଦେଇକି ପୁଣି ଗହିର ଭିତରେ ଚାଲିଲୁ, କୋଉଠି ଅଛି ଆମର ହୁଙ୍କା, କାହିଁକି ନା ହୁଙ୍କା ମାଟି ନିହାତି ଆବଶ୍ୟକତା। ହୁଙ୍କା ପାଖକୁ ଚାଲିଗଲୁ। ଡର ଲାଗୁଥାଏ, କାଳେ ସାପ ହୁଙ୍କା ହେଇଥିବ। ପ୍ରଥମେ ମୁଣ୍ଡିଆ ଟିଏ ମାରିଦେଲୁ, "ହେ ନାଗ ଦେବତା, ଆମର କିଛି କରିବନି, ଆଜି ଆମେ ତୁମକୁ ପୂଜା କରିବା ଲାଗି ନବା ପାଇଁ ଆସିଛୁ।" ତାପରେ ଯେତେବେଳେ ଗୋଟେ ଚୋଟ ଦେଇକି ଦେଖୁ, ଆରେ ଆରେ, ଏଟା ତ ଉଇ ହୁଙ୍କାଟା। ତାପରେ ପୁଣି ହୁଙ୍କାଟାକୁ ଟିକେ ନାକୁ ସେଠୁ କାଟିକି ନେଇକି ଆସିଲୁ। ପୂଜା କରିବା ହୁଙ୍କା ନିହାତି ଆବଶ୍ୟକତା। ହୁଙ୍କାକୁ ସେଠୁ ଟିକେ ନାକୁ କାଟିକି ନେଇକି ଆସିଲୁ। ହୁଙ୍କା ଆଣି ସାରିଲା ପରେ ଗୋଟେ ବାଉଁଶ କଣି ଦରକାର। ବାଉଁଶ କଣି ପାଖକୁ ଗଲୁ। ସେଠି ଗୋଟେ କଣ୍ଟା ହାତରେ ଫୁଟିଗଲା, ତଥାପି ତାକୁ ଓଟରା ଓଟରି କରିକି ଧରିକି ଆସିଲୁ। ସେଠୁ ଆସିଗଲୁ ଅଁଳା ଡାଳ ପାଇଁ। ଅଁଳା ଡାଳ ଆଣିଲୁ। ଅଁଳା ଡାଳ ମୋ ତୋଳୁଥାଏ, ସେ କହୁଛି, "ନାଇଁ ନାଇଁ, ଏଟା ହବନି, ନା ସେଟା ଆଣ, ସେଟା ଭଲ ହେଇଛି।" ପୁଣି ଫୁଲ ଦିଶିଗଲା। ଯେତେବେଳେ ଆମକୁ ଫୁଲ ଦିଶିଲେ ତାକୁ ହାତ ଦେଇଛି, "ଦେ, ବଢା ବଢା ହାତ, ମୁଁ ଯାଏ।" ଆମେ ତ ଫୁଲ ଚୋରିରେ ଏକ୍ସପର୍ଟ। ଫୁଲ ଚୋରି କରିବୁନି କେମିତି ହବ? ପୁଣି 7 ପ୍ରକାର ଫୁଲ ଦରକାର ପୂଜା ବିଧି ପାଇଁ। ଫୁଲ ତୋଳୁ ତୋଳୁ ଦେଖାଗଲା, ଆରେ ମଞ୍ଜି ନ ନେଲେ କେମିତି ହବ? ବାରିରେ ତ ମଞ୍ଜି ପକେଇବା। ପୁଣି ମଞ୍ଜି ଗୁଡାକ ତୋଳି ପକେଇବା। ସେଠୁ ଆସିକି ଚଉରା ମୂଳଟା ଭଲ ଭାବରେ ମାଟି ଯୋଉ ଆଣିଥିଲୁ ସେଥିରେ ଲିପା ପୋଛା କରି ପକେଇଲୁ। ଲିପା ପୋଛା କରିସାରିଲା ପରେ ତାପରେ ଆମେ ଗଲୁ ପୋଖରୀ କରିବା ପାଇଁ। ଗୋଟେ 12 ଆଙ୍ଗୁଳରେ ପୋଖରୀ ତିଆରି ହବ। ସେଠୁ ପୋଖରୀ ଆମେ ସଜାଡୁଥାଉ। ତାପରେ ମାଟିକୁ ସଜଡା ସଜଡି କରି ପୋଖରୀଟାକୁ ଭଲ ଭାବରେ ଚିକଣ କରି ଆମେ ପୋଖରୀଟା ତିଆରି କରୁଥିଲୁ। ପୋଖରୀଟା ବସିକି ସଜାଡୁଥାଉ, ଟିକେ ଟିକେ ପାଣି ଦଉଥାଉ, ଟିକେ ଟିକେ ପୋଖରୀ ସଜାଡୁଥାଉ। 12 ଆଙ୍ଗୁଳି ଗୋଟେ ପୋଖରୀ ତିଆରି କରୁଛୁ। ଖରାଟା ଏତେ ଜୋର ହଉଥିଲା ଯେ ଆମ ଦୁଇ ସଖୀଙ୍କର ଖାଲି ମୁଣ୍ଡ ବୁଲିଲାଣି ଖରାରେ ବୁଲି ବୁଲିକା। ଗହିରରୁ ଆସିଲୁ, ପୁଣି ମାଟି ଦେଇ ଯା, ପୁଣି ଏଠିକି ଯା, ସେଠିକି ଯା। ପୁଣି କିଏ କହୁଥାଏ, ନାଇଁ ପୋଖରୀଟା ହେଲାନି, ଏପଟୁ ହେଲାନି, ସେପଟୁ ହେଲାନି, ଚେପଟା ହେଇଗଲା। ପୋଖରୀଟାକୁ ପୁଣି ସାଇଜ ସୁଜା କରିଦେଲୁ। ଆରେ, ମନେ ପଡିଗଲା ହଠାତ୍, କଦଳୀ ଗଛ କାଇଁ? କଦଳୀ ଗଛ ପାଇଁ ତ ଯିବା କଥା। ପୁଣି ଚାଲ କଦଳୀ ଗଛ ଆଣିବା ପାଇଁ। ତାପରେ ଚାଲିଲୁ କଦଳୀ ଗଛ ହାଣିବା ପାଇଁ। ଚାରିଟା କଦଳୀ ଗଛ ହାଣି ହୁଣିକା ସେଠୁ ପୁଣି ସାରୁ ପତ୍ର, ସାରୁ ଗଛ ଧରିକି ଆସିଗଲୁ କଦଳୀ ଗଛ ସଜାଡିବାକୁ। କଦଳୀ ଗଛ ସଜାଡି ଦେଲୁ। ଚାରିପଟେ ଚାରିଟା କଦଳୀ ଗଛ ପୋତା ହବ। ସେଟାକୁ ମାଟି ଭଲ ଭାବରେ ଦେଇକି କଦଳୀ ଗଛକୁ ସଜଡା ସଜଡି କରିଦେଲୁ। ଆମ ପୋଖରୀ ବି ରେଡି ହେଇଗଲା। ତାପରେ ଭଲ ଭାବରେ ଲିପା ପୋଛା କରିଦେଇ ଭୋଗ ସଜାଡିବା ପାଇଁ ଘରକୁ ପଳେଇ ଆସିଲୁ। ତାପରେ ମୁଁ ଗଲା ବେଳକୁ ମୋ ସାନ ସଖୀ କଣ କରିଛି ନା ଚାରିଆଡେ ମୁରୁଜ ପକେଇ ଦେଇଛି। ଘଣ୍ଟେ ପରେ ଆମେ ଭୋଗ ସଜାଡିକି ପୁଣି ଓଷା ସ୍ଥଳରେ ଏକାଠି ହେଲୁ। ଯେଉଁ ସବୁ ଜିନିଷ ଆଣିଥିଲୁ, ଆମର ଆଖୁ ଗଛ, ଅଁଳା ଡାଳ, ଧାନ ଗଛ, ଆଉ ଆମର ହୁଙ୍କା ମାଟି, ସାରୁ ଗଛ, ସବୁ ସଜାଡିକି ପୋଖରୀ ଭିତରେ ରଖିଲୁ। ଠାକୁରଙ୍କୁ ଭଲ ଭାବରେ ପଞ୍ଚାମୃତରେ ଗାଧେଇ ଦେଲୁ। ଗାଧେଇକି ଠାକୁରଙ୍କୁ ନେଇକି ସ୍ଥାପନା କଲୁ ପୋଖରୀ ଭିତରେ। ତା ଠାକୁରଙ୍କୁ ରଖି ସାରିକି ଠାକୁରଙ୍କୁ ସବୁ ଜିନିଷ ଠାକୁରଙ୍କୁ ପୁଣି ସ୍ଥାପନା କରୁଥିଲୁ। ପିଢାଟିଏ ଥୋଇକି, ପିଢା ଉପରେ ଛିଟଟିଏ ଥୋଇ, ତା ଉପରେ ଆମେ ଗୁଆ କଉଡି ସବୁ ସ୍ଥାପନା କଲୁ। କଳସଟିଏ ନେଇଥିଲୁ, କଳସକୁ ସ୍ଥାପନା କଲୁ। ଠାକୁରଙ୍କୁ ଆମର ସବୁ ଯାହା ଯାହା ଆଣିଥିଲୁ ପୂଜା ବିଧି ଅନୁସାରେ ସବୁ ଗୋଟିଏ ପରେ ଗୋଟିଏ ଦଉଥିଲୁ। ଠାକୁରଙ୍କୁ ରୂପା କିମ୍ବା ତମ୍ବା କିମ୍ବା ସୁନା, ଯାହା ପାଖରେ ଯାହା ଅଛି ଦବ। ଆମେ ତ ଠାକୁରଙ୍କର ରୂପା ଆଖି ଗଢେଇକି ଆଣିଛୁ। ଠାକୁରଙ୍କୁ ଆଖି ଦେଲୁ। ତାପରେ ଚାରିଆଡେ ପଞ୍ଚାମୃତ ଛିଞ୍ଚି ଦେଲୁ। ଠାକୁରଙ୍କୁ କଳା ସିନ୍ଦୁର, ଫୁଲ, ଚନ୍ଦନ ଯେମିତି ଯାହା ଦବା କଥା ସବୁ ସଜବାଜ କରିଦେଇ, ଲଗେଇ ଦେଇ ପୋଖରୀ ଭିତରେ ଠାକୁରଙ୍କୁ ରଖିଦେଲୁ। ତାପରେ ପାଣି, ସମସ୍ତେ ପାଣି ଭରି କରିଥିଲୁ ଠାକୁରଙ୍କ ଭିତରେ। ପାଣି, 7 ପ୍ରକାର ଫୁଲ ସବୁ ଆଣିଥିଲୁ, ବେଲପତ୍ର ଆଣିଥିଲୁ। ଏ ଯୋଉ ଭୋଗ ଦେଖୁନାହାନ୍ତି, ଏଇଟା ଗୋଟେ ଚୁନାରେ ତିଆରି, ଚାଉଳ ଚୁନାରେ ଗୋଟେ ଭୋଗ ତିଆରି, ଗୋଟେ ହଉଛି ଚୁଡା ଘଷା ଭୋଗ। ଏଇ ଦୁଇଟି ହେଲା ମେନ୍। ଆଉ ଯୋଉ ଉଖୁଡାରେ ଦେଖୁଛନ୍ତି, ସିଏ ହେଲେ ଗଣ୍ଡୁ ଗଣ୍ଡୁ, ସିଏ ହଉଛନ୍ତି ମେନ୍। ଠାକୁରଙ୍କର ପୂଜା ହବା ନିହାତି ଆବଶ୍ୟକତା। ଆପଣ ମାନେ ଦେଖୁଥିବେ, ଆମେ ଗ୍ଲାସରେ କ୍ଷୀର ଥୋଇଛୁ, ଢାଳରେ ପାଣି ଥୋଇଛୁ। ସାତ ଢାଳ ପାଣି ଦରକାର, ସାତ ଢାଳ କ୍ଷୀର ଦରକାର। ତେଣୁକରି ସାତ ଢାଳ ପାଣି ଥୋଇଛୁ, ସାତ ଢାଳ କ୍ଷୀର ବି ଥୋଇଛୁ। ତାକୁ ପୁଣି ଠାକୁରଙ୍କ ଉପରେ ଜଣ ଜଣ କରି ଗୋଟିଏ ଗୋଟିଏ ଢାଳ ପାଣି ଢାଳିଲୁ। ପାଣି ଢାଳି ସାରିବା ପରେ ଜଣ ଜଣ କରିକି ଆମେ ପୁଣି କ୍ଷୀର ମଧ୍ୟ ସାତ ଢାଳ କ୍ଷୀର ଠାକୁରଙ୍କ ଉପରେ ଢାଳିଲୁ। ଏଇଟା ପୂଜାର ବିଧିବିଧାନ ଅଛି। ଏବେ ସମସ୍ତେ କ୍ଷୀର ଢାଳିବା ପାଇଁ ଆସିଗଲୁ। ପୁଣି ଜଣକ ପରେ ଜଣେ ଠାକୁରଙ୍କ ମସ୍ତକ ଉପରେ କ୍ଷୀର ଢାଳିବା ଆରମ୍ଭ କରିଦେଲେ। ତାପରେ ନିଜ ନିଜ ମନ କଥା କହୁଥାଉ, ଠାକୁରଙ୍କ ଉପରେ କ୍ଷୀର ଢାଳୁଥାଉ। କ୍ଷୀର ଢାଳି ବହୁତ ଖୁସି ଲାଗୁଥାଏ। ଠାକୁରଙ୍କ ଉପରେ କ୍ଷୀର ଢାଳି ସାରିଲା ପରେ ଆମେ ଠାକୁରଙ୍କୁ ସଜାଡ଼ିକି ରଖିଦେଉ। ତାପରେ ଭୋଗ ବାଢ଼ିଲୁ, ଠାକୁରଙ୍କୁ ଭୋଗ ଦେଲୁ। ଯୋଉ ଭୋଗ ଆମେ କରିଥିଲୁ ଚାଉଳ ଚୁନା ଆଉ ଆମର ଚୁଡ଼ା ଘଷାରେ, ସେ ଭୋଗ ଠାକୁରଙ୍କୁ ଲାଗି କଲୁ, କାହିଁକିନା ସେ ଭୋଗ ହଉଛି ମେନ୍, ଯୋଉଟାକି ଆଖୁ ପତ୍ରରେ ବଢ଼ାଯାଏ। ତାପରେ ଠାକୁରଙ୍କୁ ଜଣ ଜଣ କରି ସମସ୍ତେ ବନ୍ଦେଇଲୁ। ଜଣ ଜଣକ ସମସ୍ତେ ବନ୍ଦେଇ ସାରିଲା ପରେ ଆମେ ଠାକୁରଙ୍କର ଆଳତି କରିଥିଲୁ। ଠାକୁରଙ୍କର ଆଳତି କରୁଥିଲୁ, ଠାକୁରଙ୍କ ପାଖରେ ଯେଝା ଯେଝା ମନସ୍କାମନାକୁ ଜଣାଉଥିଲୁ। ପରେ ସମସ୍ତେ ଠାକୁରଙ୍କ ପାଖରେ ପ୍ରଣାମ କଲୁ। ପ୍ରଣାମ କରି କହିଲୁ, ହେ ନାଗ ଦେବତା, ତୁମେ ଆମ ଭୋଗ ଗ୍ରହଣ କର, ଆମ ପୂଜା ଗ୍ରହଣ କର, ଆମକୁ କେବଳ ତୁମର ଆଶୀର୍ବାଦ ଦିଅ। ଆମେ ଠାକୁରଙ୍କୁ ଯୋଉ ପୋଖରୀ ଭିତରେ ବସେଇଥିଲୁ, ସେ ପାଦୁକା ଆଣିକି ସମସ୍ତେ ଆଖିରେ ମାରିଥିଲୁ। ସେତିକିରେ ପୂଜା ଆମର ସମ୍ପନ୍ନ ହୋଇଥିଲା।